ଗୋଟେ ସମସ୍ୟା ହେବ ଆପଣ ଏଠି ପୁଣି ଚାବି ବନ୍ଦ ହେଇଯିବ। ଯଦି ଆପଣ ସେଠି ଆପଣଙ୍କ ସହିତ ମାନେ ଠିକ ଅଛି ଆପଣ ଏପଟେ ଇଏ ଥିଲା ଆପଣ ଅଧିକ ଗାଡି କଲେ ନାହିଁ। ସବୁ ପରେ କାଲି ଯେତେବେଳେ ଚାଷୀମାନେ ବସିଥିଲେ ଚାଷ ଚାଷୀଙ୍କର ଟୋକନ ଭାଙ୍ଗିଲା 40 କୁଇଣ୍ଟାଲ ମାନେ ସୀମିତ ରଖାଗଲା। ତାପରେ ବି ଚାଷୀଙ୍କୁ ଟୋକନ ଲାଭ କରାହଉଛି। ଚାଷୀ ଏଠି ଆତ୍ମହତ୍ୟା କରିଥିଲା ଆଉ ତାର ବାଟ କିଛି ନାହିଁ। ଆପଣ ଚାଷୀଙ୍କର ଆତ୍ମହତ୍ୟା ଏଠି ନିଶ୍ଚିତ ଆସିବ। ତମେ ଯୋଉ ପ୍ଲାନ୍ କର କାଲି ପହରଦିନ ନା ତମର ଟେନସନ ହବ। ମୋତେ କାଲି ଯେତେ ଚାଷୀ ଆପଣଙ୍କ ପରିଚୟଟା? ମୋ ନାଁ ହେଉଛି ଚୌଧୁରୀ ଜେନା, କମାଟି ଜିପି ଘର। କଣ ଆଜିର ଏଇ ଯୋଉ ଧାରଣା ଚାଲିଛି କି ତାଲା ବନ୍ଦ କରିଛନ୍ତି, କଣ ତାର କାରଣ? ତାର କାରଣ ହେଉଛି ଏ 5 ତାରିଖ ଟୋକନ 6ଟା ଲାପ୍ସ କରିଯାଉଛି ଏବଂ 6 ତାରିଖଟା 70 ଜଣ ଚାଷୀଙ୍କର ଲାପ୍ସ କରିଯାଉଛି। ଗତକାଲି ଆମେ ଚାଷୀମାନେ ଆସିକି ସୋସାଇଟି ସେକ୍ରେଟାରୀ ସହିତ ଆଲୋଚନା କରିଥିଲୁ ଯେ ସୋସାଇଟି ସେକ୍ରେଟାରୀ କହିଲେ ନା ଏଟା ତମର କ୍ୟାନସଲ ହବନି, 30 ତାରିଖ ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ତେଣୁ ଆମେ ଚାଷୀମାନେ ତାଙ୍କରି କଥା ଉପରେ ଆମେ ପଳେଇଥିଲୁ। ଆଜି କିନ୍ତୁ ଆସିକି ପହଞ୍ଚିଲା ପରେ କହୁଛନ୍ତି, ଆଜି କହୁଛନ୍ତି ନା ଏଟା ଭ୍ୟାଲିଡିଟି ନାହିଁ, ତା ଭ୍ୟାଲିଡିଟି ଯାଇ ସାରିଲାଣି। ଏବଂ ଏଆରସିସି ବା ଏଆରସିଓ କଣ କିଏ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କଲା ପରେ ସିଏ କହୁଛନ୍ତି ନା ଏଟା କ୍ୟାନସଲ ହେଇଯିବ, ଆମେ କିଛି ତାର କିଛି ପ୍ରତିକାର ଆମେ କରିପାରିବୁ ନାହିଁ। ତେଣୁ ଆମେ ଚାଷୀମାନେ ଆଜି ଅଡି ବସିକି ତାଙ୍କୁ ତାଲା ପକେଇଛୁ। ୟା ଦେହରେ କିଛି ଗୋଟେ ଫଇସଲା ହେଲେ ଆମେ ତାଲା ଖୋଲାଯିବ, ନହେଲେ ଚାଷୀ ୟା ପରେ ଅଲଗା ପନ୍ଥା ଅବଲମ୍ବନ କରିବେ। ହୁଏତ ରାଜରାସ୍ତା ବସି ପାରନ୍ତି, ନହେଲେ ହୁଏତ ଚାଷୀ ଆତ୍ମହତ୍ୟା କରିପାରନ୍ତି। ଚାଷୀଙ୍କ ପାଖରେ ଦିଟା ବାଟ ମାତ୍ର ଅଛି, ବସିଲେ ରାଜରାସ୍ତା ଅବରୋଧ କରିବେ, ନହେଲେ ଆତ୍ମହତ୍ୟା କରିବେ। କାରଣ ଚାଷୀ ତାର ସମସ୍ତ ପଇସା ଖର୍ଚ୍ଚ କରିକି, ଅର୍ଥ ଖର୍ଚ୍ଚ କରିକି ଉତ୍ପାଦନର ଶସ୍ୟଟାକୁ ଯଦି ଠିକ ସେ ବିକି ପାରୁନାହିଁ, ବିଭିନ୍ନ କଟକଣା ରହୁଛି, ତେଣୁ ଚାଷୀ ବାଧ୍ୟ ହେଇକି ଏଇ ପନ୍ଥା ଆପଣେ ସିଏ ଯୋଉ ଚାକିରି କରି ବଡ ବଡ ହେଇଛନ୍ତି, କାହା ପାଇଁ ହେଇଛନ୍ତି?